ବନ୍ଧୁଗଣ ମୋ ପାଇଁ ବହୁତ କାମ ଟିକେ ଡିଫିକଲ୍ଟ। ମୁଁ ପିଲାଦିନ ସମୟ ଆଉ କହିଲେ ମୁଁ ଧର୍ମେନ୍ଦ୍ରକୁ ବହୁତ ଆଗରୁ ଜାଣିଛି, ମାନେ ମୋର କଲେଜ ବେଳୁ ଜାଣିଛନ୍ତି। ଆମେ ନ୍ୟୁଜ୍ ଛପୁ, ଆମ ନାଁ ଟିକେ ବାହାରି ଯାଉ, ସମ୍ବାଦରେ ଛପି କଲେ ଆମର ନେତୃତ୍ୱ ବଢ଼ିଯିବ, ସେବେଠୁ ସମୟଙ୍କ ସାଙ୍ଗେ ମୋର ସମ୍ପର୍କ। ସୁବ୍ରତ ବାଗ୍ଚି ମହାଶୟ ଆଉ ସୌମ୍ୟ ବାବୁ ଉଭୟ ପେଶାରେ ଶିକ୍ଷକ, ମୁଁ ଜୀବନଯାକ ଛାତ୍ର ଭାବେ ରହିବା ପାଇଁ ଚାହିଁବି ଏଭଳିଆ ଶିକ୍ଷକମାନଙ୍କ ପାଖରେ। ଆଉ ତାଙ୍କର ପଢ଼ା ହେଇଥିବା ପାଠ ଉପରେ ଗୋଟେ ତୁରନ୍ତ, ଆଜିକାଲି 2020ର ଜମାନା, ରାପିଡ୍ ଫାୟାର୍ର ଜମାନା ମିଡ଼ିଆର ଶବ୍ଦରେ କହିଲେ, ତା ଭିତରେ ମୋତେ 10-15 ମିନିଟ୍ ଭିତରେ ଗୋଟିଏ କିଛି କହିବାର ଆପଣମାନେ ଅବକାଶ ଦେଲେ, ମୁଁ ଛାତ୍ର ଭାବେ 2-3ଟି ଅବଜରଭେସନ୍ ପରୀକ୍ଷା ଦେଲା ଭଳିଆ ମୁଁ ଏଠି ଆପଣଙ୍କର କହିବା ପାଇଁ ଉଚିତ ମନେ କରୁଛି, ଦୃଷ୍ଟତା କରୁଛି। ମୁଁ ସହମତ ଉଭୟଙ୍କ ସାଙ୍ଗରେ, ବିଶେଷ କରିକି ସୁବ୍ରତ ବାବୁଙ୍କ ସାଙ୍ଗରେ। ସେ ଗୋଟେ ପରିଭାଷା ଦେଲେ, ବ୍ରାଣ୍ଡଟା କ'ଣ, ପାଶ୍ଚାତ୍ୟ ଦେଶ ୟାକୁ କ'ଣ ଡିଫାଇନ୍ କରିଛି ମ୍ୟାନେଜେରିଆଲ ସାଇନ୍ସରେ। ମହାପ୍ରଭୁ ଜଗନ୍ନାଥଙ୍କର ବିଷୟରେ ସୌମ୍ୟ ବାବୁ ଉଲ୍ଲେଖ କଲେ, ଇଏ ବ୍ରାଣ୍ଡ, ବ୍ରାଣ୍ଡଟା ଗୋଟେ ଫିଜିକାଲ ମେଟେରିଆଲର ଡେଫିନେସନ୍ ହେବ ନା, ବ୍ରାଣ୍ଡଟା ଗୋଟିଏ ଇମୋସନାଲ ଇନଟାଞ୍ଜିବୁଲ କମୋଡ଼ିଟିର ସେଣ୍ଟିମେଣ୍ଟର ରିଫ୍ଲେକ୍ସନ୍କୁ ବି ବ୍ରାଣ୍ଡ କୁହାଯାଇପାରେ। ମୁଁ ଭାବୁଛି ଭାରତୀୟ ଜୀବନ ପ୍ରବାହରେ ବ୍ରାଣ୍ଡଟା ହେଲା ଅସୀମ। ହିମାଳୟ ଆମର ବ୍ରାଣ୍ଡ, ସାଗର ଆମର ବ୍ରାଣ୍ଡ, ଖାରବେଳ ଆମର ବ୍ରାଣ୍ଡ, ଓଡ଼ିଆ ଭାଷା 5-6 ହଜାର ବର୍ଷ ପୂର୍ବର ଭାଷା, ଇଏ ଗୋଟିଏ ବ୍ରାଣ୍ଡ। ୟାକୁ କେତେ କେତେ କଥାକୁ ଯୋଡ଼େଇଲେ ଏତେ ବଡ଼ ରିପୋଜିଟରୀର ଆଜିର କଣ୍ଟେକ୍ସ କ'ଣ, ଆଜିର କଣ୍ଟେକ୍ସ କ'ଣ, କେବଳ ଏଇଟା କ'ଣ ବ୍ୟବସାୟ ବାଣିଜ୍ୟ ମେଟେରିଆଲ ଆଚିଭମେଣ୍ଟରେ ସୀମିତ ରହିବା ଦରକାର? ମନୁଷ୍ୟକୁ ଏସବୁ ଗୋଟେ ସମୟ ପରେ ସୀମିତ ହେଇଯାଏ, ୟାକୁ ଦରକାର ହୁଏନି, ୟାର ସୀମା ଆସିଯାଏ। ମଣିଷକୁ ହ୍ୟୁମାନ ସିଭିଲାଇଜେସନକୁ ସ୍ଫୁର୍ତ୍ତି ସହ ଉତ୍ସାହର ସହ ଚାଲିବା ପାଇଁ ହେଲେ ଗୋଟେ ପରିଚୟ ଦରକାର। ମୋର ଦୃଷ୍ଟିରେ ସେ ପରିଚୟର ଆଧୁନିକ ମ୍ୟାନେଜେରିଆଲ ସାଇନ୍ସର ଶବ୍ଦ ହେଲା ବ୍ରାଣ୍ଡ। ତେଣୁ ୟାର ଯେତେ କଥା ଆମେ ଆଲୋଚନା କଲେ, ଆମ ଓଡ଼ିଆ ଜାତି ଆମେ ସମସ୍ତେ ସୌଭାଗ୍ୟଶାଳୀ, ଆମେ ଗୋଟିଏ ବଡ଼ ପରିଚୟର, ବଡ଼ ବ୍ରାଣ୍ଡର ସମସ୍ତେ ଗୋଟିଏ ଗୋଟିଏ ବ୍ରାଣ୍ଡ ଆମ୍ବାସାଡର, ଆମେ ସମସ୍ତେ ସୌଭାଗ୍ୟଶାଳୀ। ପୃଥିବୀର ଅନେକ ଅଞ୍ଚଳକୁ ଏ ସୌଭାଗ୍ୟ ମିଳିନି। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର 42 ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।